ବଢ଼ିଆ ରାଗ ଗୋଟେ କରିଛି ତମେ। ହାଁ। ଜୟ ଜଗନ୍ନାଥ। ଓଡ଼ିଶା ଫୁଡ୍ ବ୍ଲଗର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ତ ଆମେ ବାହାରି ଯାଇଥିଲୁ କଟକରୁ ମୟୂରଭଞ୍ଜ। ତ ମୟୂରଭଞ୍ଜରେ ଟିକେ ବୁଲାବୁଲି କରିବା ପାଇଁ ଆମେ ବାହାରି ଯାଇଥିଲୁ। ତ ଭଦ୍ରକ ପରେ ପରେ ଗୋଟେ ଜାଗା ଅଛି, ଯାହାର ନାଁ ହେଉଛି ମାର୍କଣା, ଯୋଉଟା ବାଲେଶ୍ୱର ଜିଲ୍ଲାରେ ଯାଉଛି। ମାର୍କଣାର ଗୋଟେ ଏଇଟା ହେଉଛି ବେଷ୍ଟ ଦହିବରା। ମାନେ ଆପଣ କହୁଥିବେ, ଭାଇ, ଆପଣ ଯୋଉଠି ଖାଉଛନ୍ତି ସେଇଟା ବେଷ୍ଟ କ'ଣ ହେଇଯାଉଛି କି? ସେମିତି ନାହିଁ ଭାଇ। ଏଠି ପ୍ରବଳ ଭିଡ଼ ଥିଲା। ଆମେ ଯାଇ ପହଞ୍ଚିଲା ବେଳକୁ ପ୍ରବଳ ଭିଡ଼ ଥିଲା। ମାନେ ବାଟରେ ଜଷ୍ଟ ଗଲାବେଳେ ଏଇଟା ମାନେ ଆଖିରେ ପଡ଼ିଗଲା ଦହିବରା। ମାନେ କଟକ ପରେ ପରେ ଏପଟେ ବି ଦହିବରା ମିଳୁଛି, ଭଲ ଦହିବରା, ଯୋଉଟା ମାନେ କଟକ ଷ୍ଟାଇଲର ବି ଦହିବରା ରହୁଛି। ମାର୍କଣାରୁ ଜଷ୍ଟ ସିମୁଳିଆ ଗଲାବେଳେ ଲେଫ୍ଟ ସାଇଡ୍ରୁ ପଡ଼ିବ ଭାଇଙ୍କର ଦୋକାନଟା, ଯୋଉଟା ଦହିବରା ଆଳୁଦମ ପାଇଁ ପୁରା ସେଠି ଫେମସ୍। ଆଉ ସତରେ ମାନେ ପୁରା ବେଷ୍ଟ ଦହିବରା। ସତରେ ଖାଇ ପୁରା ମଜା ଆସିଗଲା। 30 ଟଙ୍କା ହିସାବରେ ଗୋଟେ ବଡ଼ କ୍ୱାଣ୍ଟିଟିର ସିଏ ଦେଉଛନ୍ତି, ଯୋଉଟା କଟକରେ ଏବେ ବି 40 ଟଙ୍କା, 50 ଟଙ୍କା, 60 ଟଙ୍କା ବି ଗଲାଣି ଦହିବରା। କିନ୍ତୁ ସେଟା ଭାଇ 30 ଟଙ୍କାରେ ପୁରା ଫୁଲ୍ ପ୍ଲେଟ୍ ଦେଉଛନ୍ତି ଆଉ ପେଟ ଫୁଲ୍। ଥରେ ଖାଇବେ, ଆପଣଙ୍କ ପେଟ ଫୁଲ୍ ହେଇଯିବ। ଆଉ ପୁରା ବେଷ୍ଟ, ମାନେ ଟେଷ୍ଟ ଭାଇ ପୁରା ଜବରଦସ୍ତ। ଏମିତି ନୁହେଁ କି କଟକ ଠାରୁ କମ୍ ଟେଷ୍ଟ। କିନ୍ତୁ କଟକ ଦହିବରା ତ ଭାଇ ଅଲଗା, କିନ୍ତୁ କଟକ ବାହାରେ ଯୋଉ ଦହିବରା ମିଳୁଛି, ତାର ବି ଭାଇ ଟେଷ୍ଟ ଜବରଦସ୍ତ ରହୁଛି। ଆକ୍ଚୁଆଲି ଥଣ୍ଡା ଦିନରେ କଟକ, ଭୁବନେଶ୍ୱର ବାଦ ଆଉ କୋଉଠି ଦହିବରା ଲୋକ ଖାଆନ୍ତିନି, କାରଣ ଥଣ୍ଡା ହେଇଯିବ ବୋଲି। କିନ୍ତୁ ଏବେ ବି ସେଇ ଏରିଆର ଦହିବରା ପୁରା ହାଇଏଷ୍ଟ କ୍ୱାଣ୍ଟିଟିରେ ବିକ୍ରି ହେଉଛି। ଆମେ ତ ଗଲାବେଳକୁ ପାଖାପାଖି 10-12ଟା ପ୍ଲେଟ୍ ସେ ବନେଇକି ଦେଇଥିଲେ, କିନ୍ତୁ ଆମ ପାଇଁ ଚାରିଟା ପ୍ଲେଟ୍ ବନେଇଲେ। ଆମେ ଯାଇଥିଲୁ ତ ଖାଇବା ଭାଇ ଟେଷ୍ଟ ଆଉ ମାନେ କହିବାକୁ ଗଲେ ତାଙ୍କ ବିହେଭିଅର ଆଉ ତାଙ୍କ କ୍ୱାଲିଟି, କ୍ୱାଣ୍ଟିଟି। ଏମିତି ନାହିଁ ଯେ 30 ଟଙ୍କା ହିସାବରେ କିଛି ଦଉନାହାନ୍ତି। ସବୁ ଦହି, ତାପରେ ଯୋଉ ସେଉ ଫେଉ ସବୁ ଜିନିଷ, ତାପରେ ବାଦାମ, ଏଇ ସବୁ ଜିନିଷ ସବୁ ଦଉଛନ୍ତି ଭାଇ। ଆଉ କ'ଣ ମିଳିବ? 30 ଟଙ୍କାରେ ଯଦି ଏଇ ଗୋଟେ ବେଷ୍ଟ ଦହିବରା ମିଳିବ, ଆଉ କ'ଣ ଦରକାର? ସକାଳ ପୁରା ରଙ୍ଗୀନ ହେଇଯିବ। ଆପଣମାନେ ସକାଳ ଟାଇମର ଦହିବରା କଟକ ବାହାରେ କେବେ ଖାଇଛନ୍ତି କି? ଆଉ ଦହିବରାଟା କେମିତି କ'ଣ? ଆକ୍ଚୁଆଲି ସକାଳ ଟାଇମଟା ଦହିବରା ହିଁ ଖାଇବାକୁ ଭଲ ଲାଗେ। ଆପଣଙ୍କ ଏରିଆରେ କୋଉ ଜାଗାରେ ଭଲ ଖାଇବା ମିଳୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ କଟକ ବାହାରେ କଟକ ଷ୍ଟାଇଲ ଦହିବରା କୋଉ ଜାଗାରେ ମିଳୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।